ଆମେ ବର୍ତ୍ତମାନ ପହଞ୍ଚି ସାରିଛୁ ବୀର ପୁରୁଷୋତ୍ତମପୁର ଗାଁର ଯେଉଁ ରହିଛି କେଳା ସାହିରେ ପହଞ୍ଚିଛୁ। ଅନେକ ରାଜନୈତିକ ଦଳ ପ୍ରଚାର ପ୍ରସାର କରୁଛନ୍ତି ଆଉ ମହିଳା ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ନୂଆ ନୂଆ ଷ୍ଟ୍ରାଟେଜି ନୂଆ ନୂଆ ରଣନୀତି ମଧ୍ୟ ତାଙ୍କର ପ୍ରସ୍ତୁତ କରୁଛନ୍ତି। ଆମ ସହିତ କିଛି ମାଉସୀ ବସିଛନ୍ତି, କିଛି ଭାଉଜ ମଧ୍ୟ ବସିଛନ୍ତି, ତାଙ୍କ ସହିତ ଟିକିଏ ଆଲୋଚନା କରିବା ଏ ଯେଉଁ ନିର୍ବାଚନ ରହିଛି ତାଙ୍କ ମନରେ କ'ଣ ଅଛି ଉତ୍ସୁକତା। ମାଉସୀ ମାନେ କ'ଣ କରୁଛ ସବୁ? ହଁ ମାଉସୀ କେମିତି କ'ଣ ଚଳ, କ'ଣ ବ୍ୟବସାୟ କରିଛ? ଆମେ ତ ଝାଟ ଦନ୍ଦା କରିକି ଚଳୁଛୁ, ଆଉ କାମ ପାଇଟି କରିକିରି ଚଳୁଛୁ, ଆଉ ଭିକ ପତ୍ର ମାଗିକିରି ଚଳୁଛୁ, ଆଉ ଚତୁର୍ମାସିଆରେ ତ କାମ କରୁଛୁ ତଳିପଡ଼ା, ପିଲାମାନେ ଯିବେ ତଳିପଡ଼ିବାକୁ, ଆମ ଝିଅ ପିଲାମାନେ ଯିବୁ ଆଉ ରହିବାକୁ, ଏମିତି ତ ମାଲ ଆଉ କ'ଣ କରିବା। ଆମକୁ ତ ସରକାର ତ କିଛି ସଂସ୍ଥା ଦେଉନି, ଘର ଦୁଆର ତ ପନିକି ବାତ୍ୟା ହେଲା ଯେ, ଆଉ ଏଠି ବଡ଼ ପନିକି ବାତ୍ୟା ହେଲା, ଘର ଦୁଆର ସବୁ ଚିନିଚିତ୍ର ହେଇଗଲା, ଆମର ତ କିଛି ନାହିଁ, ନଡ଼ିଆ ବଗିଚାରେ ପଡ଼ିକିରି କୋଲିବିଲି ଛଟପଟ ହେଉଛୁ, ବିକ ପତ୍ର ମାଗିକିରି ଚଳୁଛୁ। ସାଇବାବା ଆମ କଥା ଶୁଣିକିରି ସେ ସାଇବାବା ପୁରୀରେ ଆସିଲା, ଆସିକିରି ସେଇ ଚତୁର୍ମାସିଆରେ ଯେତେବେଳେ ବନ୍ୟା ହେଉଥିଲା ବାତ୍ୟା ହେଉଥିଲା, ଆଉ ସାଇବାବା ଶୁଣିକିରି ଆସିଲା, ଆସିକିରି ଆମକୁ ଆଉ ଜରିପାଲ ଖଣ୍ଡ ଦୁଇ ଖଣ୍ଡ। ତୁମେ ସରକାରଙ୍କ ଠାରୁ ଜରିପାଲ ହେଲା, ଏ ଯେଉଁ ଘର ବନେଇବା ପାଇଁ 95,000 ଟଙ୍କା ସରକାର ଦେଇଥିଲେ, ସେସବୁ କିଛି ପାଇନ? ନା କିଛି ନାହିଁ, କିଛି ନାହିଁ, କିଛି ନାହିଁ। ସାଇବାବା ଆସିଥିଲେ, ସାଇବାବା କିଏ? ପୁରୀରେ ଆସୁଛନ୍ତି, ତା ନାଁ ହେଉଛନ୍ତି ବସନ୍ତ। ସାଇବାବାଙ୍କ ନାଁ ବସନ୍ତ? ହଁ ବସନ୍ତ। ସେମାନେ ଆସିକିରି ଆମ ଘର ଦୁଆର ସବୁ ଦେଖିଲେ, ଚୁଡ଼ା ଚିନି ବିସ୍କୁଟ ଆଉ ସାବୁନ ନିର୍ମା ଗୁଣ୍ଡା ଆଉ ଏସବୁ ଆମକୁ, ଡାଲି ଚାପତି ସେ ସବୁ ଦେଲା ସେ ସାଇବାବା, ବସନ୍ତ ସାର ସାଇବାବା। ସରକାର ଉପରେ ଆମର କିଛି ପାଇନୁ, କିଛି ଦେଇନୁ। ଘର ଦୁଆର ମାନଙ୍କରେ ପଡ଼ିକି ଥିଲୁ, କେଉଁ ସରକାର ଆସିଥିଲା ଏଠିକି ପଚାରିଛନ୍ତି ଆସିକି ଆମକୁ, କେହି ପଚାରିନାହାନ୍ତି। ସେ ସାଇବାବା ହିଁ ଆସିକି ଆମକୁ ସବୁ ସାହାଯ୍ୟ କରୁଛନ୍ତି, ସେ ନବୀନ ନାହିଁ କି ଫବିନ ନାହିଁ କି କେହି ଆମକୁ ସାହାଯ୍ୟ କରିନାହାନ୍ତି। ଭଲ ଜିନିଷ ପତ୍ର କରିଦବୁ, ଆଉ ତମ ପାଇଁ ଜାଗା ଖଣ୍ଡେ କରିଦବୁ, ଆଉ ଏମିତି ତ ବିଭିନ୍ନ ପ୍ରକାର କହିବେ ଆସିକି, କାମ ପୂର୍ଣ୍ଣ ହେଇଗଲେ ଗଲା। ତମେ ସେ ବାରି ମାନଙ୍କରେ ପଡିକିରି ପୂଜା ହଉଥ, ତାଙ୍କ କାମ ହେଇଗଲେ ଗଲା। ମହିଳା ମାନଙ୍କ ପାଇଁ, ତମ ମାନଙ୍କ ପାଇଁ ବହୁତ ଯୋଜନା କରିଛନ୍ତି, ଯୋଉଥିରେ ତମେ ମାନେ ପଇସା ପାଇପାରିବ, କାମ ଧନ୍ଦା ପାଇପାରିବ, ଉପକୃତ ହେଇପାରିବ କହୁଛନ୍ତି ସରକାର। କିଛି ନାହିଁ, କିଛି ନାହିଁ, ଆମେ ତ ଜାଣିପାରୁନୁ। ଆଉ ହଁ କରୁଛନ୍ତି ତ ଲୋକ କହୁଛନ୍ତି, ଆମ ପାଇଁ ନାହିଁ, ଆମ ଗରିବ ଜାତିଙ୍କ ପାଇଁ ନାହିଁ, ବଡ଼ ଗରିବା ମାନଙ୍କ ପାଇଁ ଅଛି। ହଁ ତମେ ଟିକେ ଦେଖୁନ କେମିତି ଅଛୁ ଆମେ, ଆମ ଘର ଦୁଆର କେମିତି ଅଛି, ତମେ ଆଗେ ନିଜେ ଦେଖ, ସେତେବେଳେ କହିବ ଆମକୁ। ଏ ତାଙ୍କୁ ଦିଅନି, ସିଏ କିଛି କରିପାରୁନାହାନ୍ତି, ତମେ ଯଦି ଆମକୁ ଦେବ ଆମେ ସବୁ କରିଦେବୁ ତମ ଗରିବ ପାଇଁକା। କାଇଁ ଯେ କିଏ କରୁଛି, କେଉଁ ହାତ ନାହିଁ କି, କେଉଁ ନବୀନ ନାହିଁ କି, କେଉଁ ବିଜେଡ଼ି ନାହିଁ କି, କେହି ନାହିଁ। ନେଲା ଟାଇମ୍ରେ ସମସ୍ତେ ଭାଇ ଭାଇ ଭଉଣୀ ଭଉଣୀ ସମସ୍ତେ ସମାନେ, ନେଇଗଲେ କିଏ କାହାର ନାହିଁ। ଆଉ କ'ଣ କରିବା ଲୋ ମା, ଆଉ କିଛି ଆଉ ଆମର କିଛି ସଂସ୍ଥା ନାହିଁ, ଖଟିବା ତ ଖାଇବା ଆଉ କ'ଣ ଅଛି, ଚାଟ କରିବା, ବିକ ମାଗିବା, ହଁ ଗାଁମାନଙ୍କରେ କାମ କରିବା, ଲୋକଙ୍କ ସାଥିରେ ମିଶିମାସି ହେଇକି ଚଳିବା, ଏମିତି ତ ଧନ୍ଦା କରିକିରି ଖାଉଛୁ, ଯୁଗ ଗଲାଣି ବିତିଲାଣି ଆଉ, କେତେ ଲୋକ ମଲେ କେତେ ଲୋକ ବଞ୍ଚିଛନ୍ତି ଆଉ, ଗାଁ ମାନଙ୍କର ଘର ନାହିଁ କି ଦୁଆର ନାହିଁ କିଛି ନାହିଁ, ଭଲ ଗୋଟେ ସଂସ୍ଥା ଆମ ପାଇଁକା ନାହିଁ। ଏ ହେଉଛି ମା ମାଉସୀଙ୍କର କଥା ଶୁଣୁଥିଲେ କେଳା ବସ୍ତିରୁ, ତ ତାଙ୍କର ଗୋଟେ କଥା, ସେମାନେ ଆଜି ପର୍ଯ୍ୟନ୍ତ ଚିହ୍ନକୁ ଦେଖିକି ଭୋଟ ଦେଉଥିଲେ, ପ୍ରାର୍ଥୀଙ୍କୁ ନୁହେଁ। ଆଉ ସବୁଠାରୁ ବଡ଼ କଥା ହେଲା, ଯେଉଁ ଚିହ୍ନକୁ ସେମାନେ ଭୋଟ ଦେଇ ଜିତାଉଥିଲେ ସେ ଚିହ୍ନ ଆଜି ଏମାନଙ୍କୁ ଆଉ ଚିହ୍ନି ପାରୁନାହିଁ।